ସିନ୍ଦୁରର ଏକ ଖାସ୍ ମହତ୍ଵ ରହିଛି ବିବାହିତା ମହିଳାଙ୍କ ଜୀବନରେ। ହିନ୍ଦୁ ଧର୍ମରେ ସିନ୍ଦୁରକୁ ବିବାହିତା ମହିଳାଙ୍କ ସୁହାଗର ପ୍ରତୀକ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ବିବାହ ସମୟରେ ବି ସିନ୍ଦୁର ଦାନର ବିଧିର ଏକ ଖାସ୍ ମହତ୍ଵ ରହିଛି। ବିବାହ ପରେ ସମସ୍ତ ବିବାହିତା ମହିଳାଙ୍କୁ ସିନ୍ଦୁର ଲଗାଇବା ଅନିବାର୍ଯ୍ୟ ଅଟେ, କିନ୍ତୁ ପରିବର୍ତ୍ତିତ ସମାଜରେ ଅନେକ ଲୋକ ଏହାକୁ ରୂଢ଼ିବାଦ ବୋଲି କହିଥାନ୍ତି। ଆଜିକାଲି ମଧ୍ୟ ଅନେକ ଝିଅମାନଙ୍କୁ ବିବାହ ପରେ ସିନ୍ଦୁର ନ ଲଗାଉଥିବା ଦେଖାଯାଉଛି, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହିନ୍ଦୁ ଧର୍ମରେ କରାଯାଇଥିବା ଏହି ପରମ୍ପରା କେବଳ ଧାର୍ମିକ ମହତ୍ଵ ରହିନଥାଏ, ବରଂ ବୈଜ୍ଞାନିକ ମହତ୍ଵ ମଧ୍ୟ ରହିଥାଏ। ଧାର୍ମିକ ବିଶ୍ୱାସ ଅନୁସାରେ ସିନ୍ଦୁର ଲଗାଇବାର ଅନେକ ନିୟମ ରହିଥାଏ, ଯାହା ପାଳନ କରିବା ଅନିବାର୍ଯ୍ୟ ହୋଇଥାଏ। ଏହି ନିୟମକୁ ସମସ୍ତ ବିବାହିତା ମହିଳା ବିଧିପୂର୍ବକ ପାଳନ କରିବା ଉଚିତ, ନଚେତ୍ ତାଙ୍କ ଜୀବନରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହୋଇପାରେ। ଯେଉଁ ମହିଳାମାନେ ସିନ୍ଦୁର ଲଗାଇବାର ନିୟମ ପାଳନ କରନ୍ତି ନାହିଁ, ଏପରି ମହିଳାଙ୍କ ସ୍ୱାମୀଙ୍କୁ ଧନ ତଥା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ସିନ୍ଦୁର ଲଗାଇବାର ଏହି ନିୟମଗୁଡ଼ିକ ବିଷୟରେ, ଯାହା ପ୍ରତ୍ୟେକ ମହିଳାଙ୍କୁ ପାଳନ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଆସୁଥିବା ଅଲ୍ର ବଟନ୍ଟିକୁ ପ୍ରେସ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବିବାହିତା ମହିଳାଙ୍କୁ ସବୁବେଳେ ନିଜ ଟଙ୍କାରେ ସିନ୍ଦୁର କିଣି ଲଗାଇବା ଉଚିତ, ଯାହା ବି କିଛି ହେଇଯାଉନା କାହିଁକି। ବିବାହିତା ମହିଳାଙ୍କୁ ଅନ୍ୟ ମହିଳାଙ୍କ ସିନ୍ଦୁରକୁ ନିଜ ମଥାରେ ଭରିବା ଅନୁଚିତ। କୌଣସି ଅନ୍ୟ ମହିଳାଙ୍କ ସିନ୍ଦୁର ନିଜ ମଥାରେ ଭରିବା ଅଶୁଭ ହୋଇଥାଏ, ଏପରି କରୁଥିବା ମହିଳାଙ୍କ ସ୍ୱାମୀଙ୍କୁ ଧନ ସମ୍ବନ୍ଧୀୟ ସମସ୍ୟା ହୋଇଥାଏ। ବିବାହିତା ମହିଳାଙ୍କୁ ଉପହାର ସ୍ୱରୂପ ମିଳିଥିବା ସିନ୍ଦୁର ଉପଯୋଗ କରିବା ଅନୁଚିତ, କାରଣ ଶାସ୍ତ୍ରରେ ଉପଯୋଗ କରାଯାଉଥିବା ସିନ୍ଦୁର ଅଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଲାଗିଛି ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ମଧ୍ୟ ଆମ କମେଣ୍ଟ ବକ୍ସରେ ଲେଖିପାରିବେ। ଏହିପରି ଜାଣିବା ଶୁଣିବା ଏବଂ ରହସ୍ୟମୟ ଭିଡ଼ିଓ ଏବଂ ତା ସହିତ ଅଲିଉଡ଼ ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଅର୍ଥାତ୍ ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।